ମଧ୍ୟ କରନ୍ତି ସମସ୍ୟା ମଧ୍ୟ ଅଧିକ ଏ ସବୁ ଭିତରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଚାଷୀ ମାନଙ୍କ କଥା କହିବା, ମହାନଦୀ ଇସ୍ୟୁ କଥା କହିବା, କି ଯୋଉ ବଣିକ ମାନେ ଅଛନ୍ତି 40,000 ବଣିକ, ସେମାନେ କେତେ ଦୂର ତାଙ୍କର ସହାୟତା ସେମାନେ ପାଇପାରୁଛନ୍ତି, ଏବଂ ସବୁଠୁ ବଡ଼ ହଉଛି ଶିଳ୍ପ କଥା କହିବା, କେତେ ଦୂର ଶିଳ୍ପ ସେଠାରେ ଯୋଉ ଅଛି ସେଠାରେ କେତେ ଦୂର ସେଗୁଡ଼ିକ କେତେ ଦୂର ସେମାନେ ବେରୋଜଗାରୀ ଯୋଉଟା ଅଛି କେତେ ଦୂର ସେମାନଙ୍କର ଦୂରୀକରଣ ହେଇପାରୁଛି, ସେ ଦିଗରେ ବର୍ତ୍ତମାନ ଭୋଟରଙ୍କର କ'ଣ ମୁଡ୍ ରହିଛି, କ'ଣ ସେମାନଙ୍କୁ ପ୍ରଭାବିତ କରୁଛି, ଏବଂ କେବଳ ଚର୍ଚ୍ଚିତ ଚେହେରା ଭେଟେରାନ୍ ନେତା ତାଙ୍କୁ ଦେଖିକି ଭୋଟ ଦେବେ ନା ଆଉ କିଛି ଭୋଟରଙ୍କର ମୁଡ୍ ରହିବ ଏଥରକ? ନାଇଁ, ଭୋଟର ମୁଁ ଭାବୁଛି ଦେବା ଉଚିତ, ମୁଁ ଭାବୁଛି ଦେବେ। ଦଳ ବାଛିବା ସଙ୍ଗେ ସଙ୍ଗେ ପ୍ରାର୍ଥୀ ମଧ୍ୟ ତାଙ୍କୁ ବାଛିବାକୁ ପଡ଼ିବ, କାରଣ ଖାଲି ଦଳ ନାଁରେ ପ୍ରାର୍ଥୀ ଯଦି ନ ବାଛନ୍ତି ତାଙ୍କ ସମସ୍ୟା ସମାଧାନ ହେବନି। ଭଲ ପ୍ରାର୍ଥୀ ଯଦି ରହିଲେ, ଭଲ ଉପଯୁକ୍ତ ପ୍ରତିନିଧି ଯଦି ନିର୍ବାଚିତ ହେଲେ, ସିଏ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି, ସିଏ ଲୋକଙ୍କ ସମସ୍ୟା ସମାଧାନ କରିବାରେ ଗୋଟେ ଅଗ୍ରଣୀ ଭୂମିକା ନେଇପାରିବେ। ଏବଂ ମୁଁ ଭାବୁଛି ଲୋକମାନେ ଦେଉଛନ୍ତି, ଦଳ ସାଙ୍ଗରେ ତାଙ୍କୁ ଲୋକ ପ୍ରତିନିଧି ଦେଖିବାକୁ ପଡ଼ିବ, କେଉଁ ଲୋକ ପ୍ରତିନିଧି ତାଙ୍କ ସଂସ୍ଥା ବୁଝିବ, ତାଙ୍କ ସମସ୍ୟାର ସମାଧାନ କରିବ ତାକୁ ଦେଖିବେ, ଏବଂ ତା ସହିତ ଯେ ରାଜ୍ୟ ଆଉ କେନ୍ଦ୍ରରେ ଯେହେତୁ ସରକାର ଗଠନ କରିବାକୁ ସେମାନେ ଦେଉଛନ୍ତି, ତା ମଧ୍ୟ ତାଙ୍କୁ ଦେଖିବାକୁ ପଡ଼ିବ କ'ଣ କଲେ ଗୋଟେ ଦେଶରେ ବା ରାଜ୍ୟରେ ଭଲ ସରକାର ବି ହେବ। ଏ ସବୁ କଥା ବିଚାର କରି ତାଙ୍କୁ ଭୋଟ ଦେବାକୁ ପଡ଼ିବ, ଏବଂ ସେଇ ବିଚାରକୁ ନେଇ ଯେତେବେଳେ ଲୋକ ଭୋଟ ଦେଉଛନ୍ତି। ବରଗଡ଼ରେ ମୁଁ କାହିଁକି କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଯାଇଛନ୍ତି ସେଠୁ ଗୋଟେ ଆସନରୁ, ଏବଂ ଏକଦା ଗତ ପଞ୍ଚାୟତ ନିର୍ବାଚନ ପରେ ହେଇଯାଇଥିଲା। ବର୍ତ୍ତମାନ ଛତିଶଗଡ଼ ବିଜୟ ପରେ ଅନେକ ଭାବୁଛନ୍ତି କଂଗ୍ରେସ ସେଠି ମଧ୍ୟ ଭଲ କରିବ ବୋଲି। ଯେ ସୁପ୍ରିମୋ ରହିଛନ୍ତି, ସେ ଯୋଉ ଆସନରୁ ଠିଆ ହେଉଛନ୍ତି, ସେଇ ରାଜନୈତିକ ଦଳର ସେଇ ଅଞ୍ଚଳରେ କେତେ ପ୍ରଭାବ ଆପଣ ଦେଖୁଛନ୍ତି? ଯଦି ସୁପ୍ରିମୋ ଗୋଟେ ନିର୍ବାଚନ ମଣ୍ଡଳୀରେ ଠିଆ ହେଉଛନ୍ତି, ତ ସୁପ୍ରିମୋଙ୍କର ଯୋଉ ପ୍ରଭାବ ରହିଛି, ତାଙ୍କର ଯୋଉ ରହିଛି ଇମେଜ୍ ରହିଛି, ସେଇ ଇମେଜ୍ଟା କେତେ ଦୂର ସେଇ ଅଞ୍ଚଳରେ ପଡ଼ିବ, ଏବଂ ତାର ପ୍ରଭାବ ଭୋଟରଙ୍କ ଉପରେ କେତେ ପଡ଼ିବ ଆପଣଙ୍କ? ନିଶ୍ଚିତ ପଡ଼ିବ, କାହିଁକିନା ମୁଁ ବ୍ୟକ୍ତିଗତ ଭାବରେ ସେ ଯେଉଁଟା ବିଜେପି ଲୋକସଭା ଆସୁଛି ବରପାଲି, ମୋର ମଧ୍ୟ ନିଜର ସାନ ଭାଇ ସେଠି ରହୁଛି, ଆମର ଗୋଟେ ସ୍ଥାୟୀ ଘର ଭଳିଆ ସେମାନେ ସବୁ ପରମାନେଣ୍ଟଲି ସେଠି ରହୁଛନ୍ତି। ମୁଁ ଜାଣିଛି ସେଠି ଯେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଯିବା ଫଳରେ ସେଠି ପରିବେଶଟା ଭିନ୍ନ ହୋଇଯାଇଛି, କାରଣ ସେ ଲୋକମାନେ କେବେ ଆଶା କରିନଥିଲେ ନିଜେ ମୁଖ୍ୟମନ୍ତ୍ରୀ ସେ ଆସନ ପ୍ରତିଦ୍ୱନ୍ଦ୍ୱିତା କରିବେ, ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତା କଲା ପରିବେଶଟା ଭିନ୍ନ ହୋଇଯାଇଛି ନିଶ୍ଚିତ ଭାବରେ। ତାର ପ୍ରଭାବ ଅନ୍ୟ ଅଞ୍ଚଳ ଉପରେ ପଡ଼ୁଛି କି ନାହିଁ ସେଟା ନିର୍ବାଚନ ଜଣାପଡ଼ିବ, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ଅନୁସାରେ ବିଜେପି ସେଠି ଜିତିଥିଲା, ଜିଲ୍ଲା ପରିଷଦ ତାଙ୍କ ହାତରେ ମଧ୍ୟ ଅଛି ବର୍ତ୍ତମାନ, ବା କ'ଣ ହେବ ମୁଁ କହିପାରିନି, କାରଣ ଜିଲ୍ଲା ପରିଷଦ ଅନେକ ମଧ୍ୟ ଇସ୍ତଫା ବିସ୍ତାର ଦେଇଛନ୍ତି, କିନ୍ତୁ ମୁଁ ଜାଣିନି। କିନ୍ତୁ ପୂର୍ବରୁ ମଧ୍ୟ କଂଗ୍ରେସ ସେ ଆସନ ଦଖଲ କରି ଆସିଥିଲା, ଛତିଶଗଡ଼ ବିଜୟ ପରେ କଂଗ୍ରେସ ମଧ୍ୟ ଉତ୍ସାହିତ ହେବା ସ୍ୱାଭାବିକ, ଏବଂ କଂଗ୍ରେସର କିଛି ପୁରୁଖା ନେତା ମଧ୍ୟ ଏଥର ନିର୍ବାଚନ ଲଢ଼ୁଛନ୍ତି, ସତ୍ୟଭୂଷଣ ସାହୁ ପଦ୍ମପୁର ଲଢ଼ୁଛନ୍ତି, ବହୁତ ପୁରୁଖା ନେତା, ତିନିଥର ଚାରିଥର ବିଧାନସଭା ତିନିଥର ନିର୍ବାଚିତ ହୋଇଛନ୍ତି, ଏବଂ ଚିଫ୍ ବି ମଧ୍ୟ ହୋଇଛନ୍ତି, ଏବଂ ଆଉ କେତେକ ଆସନରେ ଦେଖନ୍ତୁ ପୁରୁଖା ନେତା ମଧ୍ୟ ତାଙ୍କ ଲଢ଼ୁଛନ୍ତି, ହେଲେ ମଧ୍ୟ ବି ମୁଁ ମୋଟାମୋଟି ଭାବରେ ତା ଭିତରେ ଜଣେ ରାଜ୍ୟ ମନ୍ତ୍ରୀ ମଧ୍ୟ ଲଢ଼ୁଛନ୍ତି, ଦୁଇ ଜଣ ରାଜ୍ୟମନ୍ତ୍ରୀ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଏଠି ଅତାବିରାରୁ ମଧ୍ୟ ଲଢ଼ୁଛନ୍ତି, ରାଜ୍ୟର ଜଣେ ମନ୍ତ୍ରୀ ଲଢ଼ୁଛନ୍ତି, ତେଣୁ ମୋଟାମୋଟି ଭାବରେ ଦେଖିଲେ ବରଗଡ଼ ଲୋକସଭା ଆସନ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏବଂ ବରଗଡ଼ର ଯୋଉ ଲୋକସଭା ଆସୁଛି, ଲୋକସଭା ଆସନ ଯୋଉ ଅତାବିରା ରହୁଛି, ଅତାବିରା ବିଷୟରେ ଯଦି ଆଲୋଚନା କରିବା, ଗୋଟେ ପ୍ରମୁଖ ଯୋଉ ତେଲୁଗୁ ଭୋଟର ମାନେ ରହିଛନ୍ତି, ସେମାନେ ଗୋଟେ ଭୋଟ ବ୍ୟାଙ୍କ ରହୁଛନ୍ତି ଅତାବିରା ପାଇଁ। ସ୍ନେହାଙ୍ଗିନି ଛୁରିଆ ବିଜେଡିରୁ ଠିଆ ହୋଇଛନ୍ତି, ନିହାର ମହାନନ୍ଦ କଂଗ୍ରେସ, ଏବଂ ମିଲନ ସେଠ ବିଜେପି, ଏଠି ମଧ୍ୟ କ'ଣ ସମୀକରଣ ଆପଣ ଦେଖୁଛନ୍ତି? ତେଲୁଗୁ ଭୋଟର ମାନଙ୍କର କ'ଣ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, କେତେ କଡ଼ା ଟକ୍କର ହେବ, ସମୀକରଣକୁ କେମିତି ଦେଖୁଛନ୍ତି ଅତାବିରାରେ? ନାଇଁ ଦେଖନ୍ତୁ, ତେଲୁଗୁ ଭୋଟର ସେଠି ଯେଉଁମାନେ ବି ଅଛନ୍ତି ସେମାନେ ମୁଖ୍ୟତଃ ଚାଷୀ, ତେଣୁ ଚାଷର ସମସ୍ୟା ଉପରେ, ଚାଷର ସମସ୍ୟାକୁ ସମାଧାନ କରିବାରେ କିପରି ଭାବରେ ଦଳ ବା ସରକାର କାମ କରୁଛି, କେଉଁ ପ୍ରତିନିଧି କାମ କରିପାରିବ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସଙ୍ଗେ ଆଉ ବରଗଡ଼ ଅଞ୍ଚଳରେ ଆଉ ଗୋଟେ ଜିନିଷ ହେଉଛି ବୁଣାକାରମାନଙ୍କ ସମସ୍ୟା, ଆପଣ ଯେମିତି କହିଲେ ବ୍ୟବସାୟୀମାନଙ୍କର, ହଁ, 40,000 ବୁଣାକାରଙ୍କ ସମସ୍ୟା ମଧ୍ୟ ଅଛି, ତେଣୁ ଏଇ ଯେଉଁ କଥା ଗୁଡ଼ାକ ଅଛି ଆକୁ ସମାଧାନ କରିବାରେ, ଏମାନଙ୍କର ଏଇ କଥାକୁ ବୁଝିବାରେ କେଉଁ ଦଳର ସାମର୍ଥ୍ୟ ଅଛି ତା ମଧ୍ୟ ଲୋକ ଦେଖୁଛନ୍ତି, ଏବଂ ତା ମଧ୍ୟ ଦେଖୁଛନ୍ତି ଭଲ ପ୍ରତିନିଧି ବାଛିବେ। ଏଇ ସବୁଯାକ ନେଇକି ଯଦି ଆପଣ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଯିବା ଫଳରେ ଗୋଟେ ବିଧାନସଭା ଆସନରେ ତା'ର ଗୋଟେ ପ୍ରଭାବ ସମୁଦାୟ ଲୋକସଭା ଆସନ ଉପରେ ମଧ୍ୟ ପଡ଼ୁଛି। ଓକେ, ଲୋକସଭା ଆସନ ଉପରେ ମଧ୍ୟ ପ୍ରଭାବ